ଏଇଟା ହିଁ ଏ ଅଡିଓଟା ମୋ ପାଇଁ କାଳ ହେଲା, କାରଣ ମୁଁ ଭାବି ନଥିଲି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳିଆ ଅସୁବିଧା କରେଇବେ ମୋତେ। ସେଇଦିନ ମୁଁ ଲଢେଇ କରିଥିଲି କେବଳ ନ୍ୟାୟ ପାଇଁ, ଆଜି ବି ଲଢେଇ କରୁଛି ସେଇ ନ୍ୟାୟ ପାଇଁ। ଯଦି ସେ ଅଡିଓ ଭାଇରାଲରେ ସେ ଏତେ ଅସହିଷ୍ଣୁ ହେଇ ମୋତେ ଆଜି ମାନେ ପଦରୁ ବାହାର କରିଦେଇକି ସେ ଖୁସି ହେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦଉଛି। କିନ୍ତୁ ଯୋଉ ଲଢେଇ ମୁଁ ଆଜି ପର୍ଯ୍ୟନ୍ତ କରୁଥିଲି ଆଉ କରିଛି, ଏଟା ମୋତେ ଶକ୍ତି ଯୋଗେଇଛି ଯେ ଆଗକୁ ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁକରି ମୁଁ ନିଶ୍ଚିତ ଭାବରେ ମୁଁ ଲଢେଇ ଜାରି ରଖିବି, ଆଉ ନିହାତି ନୟାଗଡ଼ର ଯେତିକ ଅସୁବିଧା ଅନ୍ୟାୟ ଅଛି ତାକୁ ମୁଁ ସ୍ୱର ଉତ୍ତୋଳନ କରିବି, ଆଗାମୀ ଦିନରେ ଜୋରଦାର କରିବି। ଆକ୍ଚୁଆଲି ସମସ୍ତଙ୍କୁ କହି ରଖୁଛି ଯେ ପରିକେଶରେ ଯେତେବେଳେ ମୁଁ ସ୍ୱର ଉତ୍ତୋଳନ କଲି, ଯୋଉ ଅଡିଓ ଯୋଉଟାକୁ ପ୍ଲେ ହେଲା, ସେବେଠାରୁ ମୁଁ କେବେ ଜାଣିନଥିଲି ଯେ ଏଭଳିଆ ଦଶା ମୋ ପାଖକୁ ଆସିବ, ଏଭଳିଆ କଷ୍ଟ ମୁଁ ମୋତେ ଦିଆଯିବ, ମୁଁ କେବେ ଭାବିନଥିଲି। କାହିଁକି ନା ଦୀର୍ଘ 4 ବର୍ଷ ହେଲା ମୁଁ ଅତିକ୍ରାନ୍ତ କରିଯାଇଥିଲି, ଆଉ ପଞ୍ଚାୟତ ଲୋକମାନଙ୍କ ପାଇଁ କାମ କରି ଆସିଥିଲି, ମୋ ଜୀବନକୁ ପାଣି ଛଡ଼ାଇକି ମଧ୍ୟ ମୁଁ କାମ କରିଛି। କିନ୍ତୁ ସାଙ୍ଗେ ସାଙ୍ଗେ 26 ତାରିଖ ମାର୍ଚ୍ଚ ମାସରେ ଗୋଟେ କମ୍ପ୍ଲେନ୍ ଆସିଲା, ଆଉ ୱିଦିନ 20 ଡେଜ୍ରେ ମୋତେ ହଟେଇ ଦିଆଗଲା। ମାନେ ସମ୍ପୂର୍ଣ୍ଣ ଭାବରେ ଇଏ ମାନେ ତାଙ୍କ ପ୍ରତିଶୋଧ, ମାନେ ତ ସେ ଡାଇରେକ୍ଟଲି ମୋତେ ତ କହିକି ନେଇପାରିବେନି, ଇନଡାଇରେକ୍ଟଲି ପ୍ରଶାସନକୁ ଲଗେଇକି ମୋତେ ଆଜି ପଦରୁ ବାହାର କରାଯାଇଛି। ଯଦି ମୁଁ ଦୁର୍ନୀତି କରୁଥିଲି ଆଗରୁ କାହିଁକି ବାହାର କରାଗଲାନି, ଯଦି ମୁଁ ଦୁର୍ନୀତି କରୁଥିଲି ଆଗରୁ ପ୍ରଶାସନିକ ଅଧିକାରୀକୁ ଦେଇକି ମୋତେ କାହିଁକି ନୋଟିସ କରାଗଲାନି, ମୁଁ ଯୋଉ ନୋଟିସ ଦେଇଛି ସେଇ ନୋଟିସ ଗୁଡାକୁ କଣ ପାଇଁ ମୁଁ ତାଙ୍କୁ କଲେକ୍ଟରଙ୍କୁ ଦେଇଛି, ସବ୍ କଲେକ୍ଟରଙ୍କୁ ଦେଇଛି, ତା ଉପରେ କାହିଁକି ଗ୍ରିଭାନ୍ସ ଶୁଣାଣି କରାଗଲାନି? ଅଲ୍ ଅଫ୍ ସଡନ୍ ୱାନ୍ ସାଇଡେଡ୍ ସବୁ ୱାର୍ଡ ମେମ୍ବରକୁ, ଯଦି ୱାର୍ଡ ମେମ୍ବରଙ୍କର ଥିଲା ଯେ ନାଇଁ ମୁଁ କିଛି ପ୍ରୋବ୍ଲେମ କରୁଛି, ତାଙ୍କୁ କାହିଁକି ବାହାରେ ନେଇକି ତାଳଚେରରେ କୋଉଠି ମାନେ କେନ୍ଦୁଝରରେ କଣ ପାଇଁ ଆଉ ଲଜ୍ରେ ନେଇକି ରଖାଗଲା?